ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଭଗବାନ ଓ ଭକ୍ତ ଭିତରେ ଏଇ ଭାବ ବିହ୍ୱଳ ସମ୍ପର୍କ, ଏଇ ଚମତ୍କାର ସମ୍ପର୍କ କହିବାକୁ ଯାଉଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଆପଣ ଭଗବାନଙ୍କ ପ୍ରକୃତ ପ୍ରେମୀ ହେଇଥିବେ, ତାହେଲେ ଏବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। 2002 ମସିହାରେ ଘଟଣା। ଓଡ଼ିଶାର ପୁରୀ ନିକଟବର୍ତ୍ତୀ ଗୋଟେ ଛୋଟିଆ ଗାଁରେ ରହୁଥିଲେ ଲୋକ ବିଶ୍ୱନାଥ ପଟ୍ଟନାୟକ। ସେ ବହୁତ ବଡ଼ ଭକ୍ତ ଥିଲେ ପ୍ରଭୁ ଜଗନ୍ନାଥଙ୍କର। ଗୋଟେ ଦିନ ସେ ରାତିରେ ବାଇକ୍କୁ ନେଇ ଘରକୁ ଫେରୁଥିଲେ। ରାସ୍ତା ପୁରା ଶୂନ୍ୟ ଥିଲା। ହଠାତ୍ ସାମ୍ନାରୁ ଗୋଟେ ଟ୍ରକ୍ ବହୁତ ଜୋରରେ ଆସୁଥିଲା। ବିଶ୍ୱନାଥ ଲାଗିଲା ସେ ବଞ୍ଚିବା ଭାରି କଷ୍ଟକର ହେଇଯିବ। ସେ ଭୟରେ ଆଖି ବନ୍ଦ କରି ମାତ୍ର ଏତିକି କହିଲେ, "ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କରନ୍ତୁ।" କିନ୍ତୁ ପରବର୍ତ୍ତୀ କ୍ଷଣରେ ଅଜବ ଘଟଣା ଘଟିଲା। ଟ୍ରକ୍ ହଠାତ୍ ସାଇଡ଼କୁ ଘୁରିଗଲା। ବିଶ୍ୱନାଥ ଆଖି ଖୋଲି ଦେଖିଲେ ଯେ ସେ ପୁରା ସୁରକ୍ଷିତରେ ଅଛନ୍ତି। କିନ୍ତୁ ଟ୍ରକ୍ ଡ୍ରାଇଭର କହିଲେ, "ମୁଁ ହଠାତ୍ ରାସ୍ତାରେ ଗୋଟେ କଳା ପୋଷାକ ପିନ୍ଧିଥିବା ଲୋକକୁ ଦେଖିଲି, ସେଥିପାଇଁ ମୁଁ ଟ୍ରକ୍ ଘୁରାଇଦେଲି।" ବିଶ୍ୱନାଥ ବୁଝିଗଲେ, ସେ ଅନ୍ୟ କେହି ନାହାନ୍ତି, ନିଜ ଭଗବାନ ସ୍ୱୟଂ ଜଗନ୍ନାଥ ଜଗନ୍ନାଥ। ସେଇଦିନଠାରୁ ସେ ଅଧିକ ଭକ୍ତି କରିବାକୁ ସଦା ସଦାବେଳେ ସେ ଭକ୍ତି କରିବାକୁ ଲାଗିଲେ। ଏଥିରୁ ଆମେ ଜାଣିଲେ ଯେ ମନରେ ଭକ୍ତି ଥିଲେ ଭଗବାନ ସ୍ୱୟଂ ନିଶ୍ଚୟ ଆପଣ ପାଖକୁ ଆସିବେ। ବିପଦରେ ପଡ଼ିଥିଲେ ସେ ଆପଣଙ୍କୁ କୋଳେଇ ନେବେ। ଏଥିରୁ ଆମେ ଜାଣିଲେ ଯେ ଭକ୍ତି ଥିଲେ ଭଗବାନ ପାଇବେ, କାରଣ ଭଗବାନଙ୍କୁ ଖୋଜିଲେ କୋଉଠି ମିଳିବେ। ଯଦି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଏକ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।